ତ ସାଙ୍ଗମାନେ ଆପଣମାନେ ଗ୍ରାଫିକ୍ ଡିଜାଇନ୍ ବିଷୟ ତ ନିଶ୍ଚୟ ଶୁଣିବା ପାଉଥିବେ ବହୁତ, କି ଗ୍ରାଫିକ୍ ଡିଜାଇନ୍ ଏଇଟା ଗ୍ରାଫିକ୍ ଡିଜାଇନ୍ରେ ଏମିତି କରିପାରିବା, ଗ୍ରାଫିକ୍ ଡିଜାଇନ୍ ଏଇଟା ହେଉଛି ଇନଷ୍ଟାଗ୍ରାମ ଫଟୋ ବନାଉଛି। ତ ଗ୍ରାଫିକ୍ ଡିଜାଇନ୍ରେ ଆମେ ଖାସ୍ କରି ବହୁତ ଜଣ, ବହୁତ ୟୁଟ୍ୟୁବର ହୁଅନ୍ତୁ, ବହୁତ ଆପଣ ଯେଉଁ ଇନଷ୍ଟାଗ୍ରାମରେ ଫଟୋ ଦେଖୁଛନ୍ତି, କିଛି ବି ଆଲବମ୍ର କିଛି ଜିନିଷର କିଛି ବି ଯେଉଁ ଲୋଗୋ ଦେଖୁଛନ୍ତି, ଥମ୍ନେଲ୍ ବନାଉଛନ୍ତି, ତ ସେଇଟା ଖାସ୍ କରିକି କାନଭା ଆପ୍ଲିକେସନ୍ରେ ବନା ହେଉଛି। କାନଭା ଆପ୍ଲିକେସନ୍ ସଫ୍ଟୱେର୍ ବି ଅଛି, ଓକେ। ତ ମୁଁ ମୋବାଇଲରେ କାନଭାର ଏଇଟା ଆପ୍ଲିକେସନ୍ଟା, ଏଇ ଆପ୍ଲିକେସନ୍ରେ କେମିତି ଆପଣ କିଛି ବି ଲୋଗୋ ବନେଇ ପାରିବେ, କିଛି ବି ମାନେ ଟେମ୍ପ୍ଲେଟ୍ ଟାଇପ୍ର ବନେଇବାକୁ ଚାହୁଁଛନ୍ତି ବନେଇ ପାରିବେ, କିଛି ବି ମାନେ ଧର ଆପଣ ଇନଷ୍ଟାଗ୍ରାମରେ ଫଟୋ ଛାଡ଼ୁଛନ୍ତି କିମ୍ବା କିଛି ପୋଷ୍ଟର ବନାଉଛନ୍ତି, ବ୍ୟାନର ବନାଉଛନ୍ତି, ତ ଆପଣ ସେ ଜିନିଷ କେମିତି କରିପାରିବେ, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ କହିଦେବି। ବହୁତ ସହଜ ଜିନିଷ, ବହୁତ ଆରାମସେ କରିପାରିବେ, ବହୁତ ଇଜି ପ୍ରୋସେସ୍। ତ ଆଦରେ ଏମିତି ନାହିଁ ଯେ ମୁଁ ଆପଣ ସମ୍ପୂର୍ଣ୍ଣ ସବୁ କିଛି କହିଦେବି, ନାହିଁ, ମୁଁ କିଛି ବେସିକ୍ ଜିନିଷ ଆପଣଙ୍କୁ କହିଦେବି, ଆପଣ ନିଜେ ପ୍ରାକ୍ଟିସ୍ କରିବେ, ଭଲ ଭାବରେ ଦେଖିବେ କ'ଣ କ'ଣ ଅପସନ୍ ରହୁଛି, କ'ଣ ଇଏ ରହୁଛି। ଦେଖନ୍ତୁ ଯେମିତି ଏଇଠି ମୁଁ ଆପଣଙ୍କୁ ଉଦାହରଣ ଦେଖାଉଛି, ବହୁତ ପ୍ରକାର ଜିନିଷ ଅଛି, ଆପଣ ବହୁତ ପ୍ରକାର ଜିନିଷ ଆପଣ ଏଇଠି ପାଇଯିବେ, ଓକେ। ସଫ୍ଟୱେର୍ ଭିତରେ ବି ଆପଣ ବହୁତ କିଛି ଜିନିଷ ପାଇଯିବେ, ଏଇଠି ବହୁତ ପ୍ରକାର ଆପଣ ଷ୍ଟୋରି କିଛି ବନାଉଛନ୍ତି, କିଛି ଇଏ କରୁଛନ୍ତି, ତ ଏଇଭଳି କିଛି ଟେମ୍ପ୍ଲେଟ୍ ବନେଇ ପାରିବେ, ଅଟୋମେଟିକ୍ ଆପଣ ଫ୍ରିଲି ବହୁତ ସାରା ଟେମ୍ପ୍ଲେଟ୍ ମିଳିବ। କିଛି ଫଟୋକୁ ନେଇକି ଆପଣ ଯଦି କଲେକ୍ଟ କରି କିଛି ଡିଜାଇନ୍ ଟାଇପ୍ର ବନେଇବାକୁ ଚାହୁଁଛନ୍ତି, ସିମ୍ପଲି ଆପଣ କୁଆଡ଼େ ଯାଇଛନ୍ତି ଭ୍ୟାକେସନ୍ରେ, ମାନେ କିଛି କୁଆଡ଼େ ବୁଲିବାକୁ ଯାଇଛନ୍ତି, କିଛି ଇଏ କରୁଛନ୍ତି, ତ ସେସବୁ ଫଟୋକୁ ଷ୍ଟାଇଲ୍ରେ କିଛି ରଖିବାକୁ ଚାହୁଁଛନ୍ତି, କିଛି ଇଏ କରିବା ପାଇଁ ଚାହୁଁଛନ୍ତି, ତ ବହୁତ ସହଜ ଆଦରେ, ମାନେ ଆଦରେ ଆପଣ ଏଡ଼୍ କରିବା, ବହୁତ ସହଜରେ ଆପଣ ଏଡ଼୍ କରିପାରିବେ, ଓକେ। ତ ବହୁତ ଇଜି, ଆଉ ଆଦରେ ଆପଣ ଗ୍ରାଫିକ୍ ଡିଜାଇନ୍ ଏମିତି ନାହିଁ ଯେ ମୁଁ କରୁଛି କିମ୍ବା ଆପଣମାନେ କହୁଛି ଆପଣମାନେ କରିବେ, ନାହିଁ, ଏଇ ଆପ୍ଲିକେସନ୍ରେ ବହୁତ ଲୋକ, ବହୁତ ଜଣ ଏଇ ଆପ୍ଲିକେସନ୍ରେ ହିଁ ଗ୍ରାଫିକ୍ ଡିଜାଇନ୍ କରୁଛନ୍ତି। ତ ଦେଖନ୍ତୁ ମାନେ ଏମିତିକି ଇନଷ୍ଟାଗ୍ରାମରେ ଯେଉଁ ଫଟୋ ଛାଡ଼ୁଛନ୍ତି ଆପଣମାନେ ଦେଖୁଥିବେ, ବହୁତ ଲୋକମାନେ ଯେଉଁ ସବୁ ବହୁତ କିଛି ଜିନିଷ ଆପଣ ଛାଡ଼ୁଛନ୍ତି, ଆପଣ ଦେଖୁଥିବେ ଯେଉଁ ଡିଜାଇନ୍ ସବୁ କିମ୍ବା କିଛି ବ୍ୟାନର୍ର କିଛି ଇଏର, ତ ଏଇ ଆପ୍ଲିକେସନ୍ ସାହାଯ୍ୟରେ ଏଇ ସଫ୍ଟୱେର୍ରେ ହିଁ ବହୁତ କିଛି ବନା ହେଇଥାଏ, ଓକେ। ତ ଚାଲନ୍ତୁ ନର୍ମାଲି ଆମେ କିଛି ବି ଜିନିଷ ବନେଇବା, ତ ମୁଁ ନର୍ମାଲି ଏବେ କିଛି ଦେଖନ୍ତୁ ଏଇଠି ଇନଭିଟେସନ୍ କାର୍ଡ଼ ପାଇଁ ବି ଆପଣ ଅଛି, କାହାକୁ ଯଦି ମ୍ୟାରେଜ୍ ପାଇଁ ଇଏ ପାଇଁ ଇନଭିଟେସନ୍ କାର୍ଡ଼ ବି ଆପଣ ବନେଇ ପାରିବେ, ବନେଇକି ଆକୁ ପ୍ରିଣ୍ଟ କାଢ଼ିପାରିବେ, ଆପଣ ନିଜେ ମଡ଼େଲ୍ ବନେଇଲେ ଆପଣ ହିସାବରେ ବନେଇଲେ ଆପଣ ନେଇକି ଦେବେ ଜଣକୁ, ତ ଯେଉଁଠି ପ୍ରିଣ୍ଟ କଢ଼ା ହେଉଛି ସେଠି ଯେମିତି ଏଇ ଏଇ ଟେମ୍ପ୍ଲେଟ୍ରେ ଏମିତିରେ ବନେଇ ଦିଅନ୍ତୁ, ତାଙ୍କ ପାଖରେ ଯେଉଁଟା ଅଛି ସେମିତି ବନେଇ, ନହେଲେ ଆପଣ ହିସାବରେ ଆପଣ ଯଦି ବନେଇକି ତାଙ୍କୁ ଦେବେ ତ ହେଇପାରିବ। ୟୁଟ୍ୟୁବ୍ ଥମ୍ନେଲ୍ ପାଇଁ ବହୁତ ପ୍ରକାର ୟୁଟ୍ୟୁବ୍ ଥମ୍ନେଲ୍ ପାଇଁ ଅଛି, ଦେଖନ୍ତୁ ବହୁତ ପ୍ରକାର ଷ୍ଟାଇଲ୍ ଅଛି, ଓକେ। ତ ମୁଁ ବି ବନାଏ, ଆଉ ବହୁତ ସମସ୍ତେ ୟୁଟ୍ୟୁବର୍ମାନେ ବି ଏଇ ଆପ୍ଲିକେସନ୍ ୟୁଜ୍ କରି ବନାନ୍ତି, ତ ଆପଣମାନେ ଚାହିଁଲେ ବି ବନେଇପାରିବେ। ତ ନର୍ମାଲି ଆମେ କ'ଣ ବନେଇବା ଆଜି, ଚାଲନ୍ତୁ ଇନଷ୍ଟାଗ୍ରାମର ଗୋଟେ ଇ କଭର୍ ପେଜ୍ ଭଳିଆ ବନେଇବା, ଓକେ। ତ ନର୍ମାଲି ଏଇ ଯେଉଁ ସର୍ଚ୍ଚ ବାର୍ରେ ମୁଁ ଏଠି ସର୍ଚ୍ଚ କରିଦେଉଛି ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମରେ କିଛି ଟାଇପ୍ର କିଛି ଆମେ ଇନଷ୍ଟାଗ୍ରାମର କିଛି ପୋଷ୍ଟର ଟାଇପ୍ର ବନେଇବା, ତ ଇନଷ୍ଟାଗ୍ରାମର ଏଇଠି ପୋଷ୍ଟର ନେଇଯାଉଛି, ଓକେ। ତ ସିମ୍ପଲି ଆପଣ ସର୍ଚ୍ଚ କରିଲେ ଏହିପରି ଆପଣଙ୍କୁ ଇଣ୍ଟରଫେସ୍ ପଳାଇ ଆସିବ, ତ ଏଠି ବହୁତ ପ୍ରକାର ଆପଣଙ୍କୁ ଦେଖନ୍ତୁ ଇଣ୍ଟରଫେସ୍ ମିଳିଯିବ, ଆପଣ କ'ଣ ନେବାକୁ ଚାହୁଁଛନ୍ତି, କେଉଁ ଭଳିଆ ଆପଣ କରିବାକୁ ଚାହୁଁଛନ୍ତି, ବହୁତ ପ୍ରକାର ମିଳିଯିବ। ତ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଏଇଠି ଯେଉଁ ପେଡ଼୍ ଭର୍ସନ୍ ଲେଖା ହେଇଛି, ଦେଖନ୍ତୁ ଏଇଠି କିଛି ପେଡ଼୍ ଲେଖା ହେଇଛି, ଆଉ କିଛି ଏଇଠି ଆପଣଙ୍କୁ ମିଳିଯିବ ମାନେ ନର୍ମାଲ ଭର୍ସନ୍, ମାନେ ନର୍ମାଲ ଟାଇପ୍ର ଟେମ୍ପ୍ଲେଟ୍ ରହିବ, ଓକେ, ଯେଉଁଟାକି ଫ୍ରିରେ ଆପଣ ୟୁଜ୍ କରିପାରିବେ। ଆଉ କିଛି ଏଇଠି ରହୁଛି ପେଡ଼୍ ଅପସନ୍ ରହୁଛି, ତ ଯେଉଁଟାକି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ସେ ଯଦି ଆପ୍ଲିକେସନ୍ ଯଦି ୟୁଜ୍ କରିବାକୁ ଚାହିଁବେ ତାହେଲେ ତାକୁ ପେଡ଼୍ କରିବାକୁ ପଡ଼ିବ, ଓକେ। ତ ସିମ୍ପଲି ଏଇଠି ଆପଣ ଯାହା ବି ନେବାକୁ ଚାହୁଁଛନ୍ତି ନେଇପାରିବେ, ତ ସିମ୍ପଲି ମୁଁ ଧର ଏଇଟା ଏଇ ଟେମ୍ପ୍ଲେଟ୍ ଧର ନେଉଛି, ଏଇଟା ଫ୍ରି ଅଛି ତ ଆକୁ ନେଉଛି, ଓକେ। ତ ସିମ୍ପଲ ନେଲି, ଓକେ। ତ ଆଥିରେ କେମିତି କ'ଣ ହେବ ସବୁ କିଛି ଆପଣମାନେ ମୁଁ କହିଦେବି ଏଇଠି, ତ ବହୁତ ଇଜି, ଟିକେ ନେଟ୍ ସ୍ଲୋ ହେଉଛି ସେଥିପାଇଁ, ଓକେ, ତ ଟାଇମ୍ ଲାଗୁଛି ଟିକେ। ହଁ, ଆପଣ ଏଇଟା ଯଦି ୟୁଜ୍ କରିବେ ଆପ୍ଲିକେସନ୍ କିମ୍ବା ସଫ୍ଟୱେର୍, ତ ଆପଣ ନେଟ୍ କନେକ୍ସନ୍ ଥିବାର ଅଛି, ନେଟ୍ କନେକ୍ସନ୍ ଥିଲେ ହିଁ ଆପଣ ପ୍ରପର୍ଲି ଭଲ ଭାବରେ ୟୁଜ୍ କରିପାରିବେ। ତ ସିମ୍ପଲି ଏଇ ଧର ମୁଁ ଏଇ ଫଟୋ ଉପରେ କ୍ଲିକ୍ କରୁଛି, କିମ୍ବା ଏ ଲେଟର୍ ଉପରେ କ୍ଲିକ୍ କରୁଛି, କିମ୍ବା ଆ ଉପରେ କ୍ଲିକ୍ କରୁଛି, ଓକେ, ଯାହା ଉପରେ କ୍ଲିକ୍ କରିବି, ଫଟୋ ଉପରେ କ୍ଲିକ୍ କରୁଛି, ଡିଲିଟ୍ କରିବାକୁ ଚାହିଁଲେ ଡିଲିଟ୍ କରିପାରିବି, ଓକେ। ଡିଲିଟ୍ ଇମେଜ୍, ଇମେଜ୍ ଯଦି ଡିଲିଟ୍ କରିବାକୁ ଚାହିଁଲେ ଇମେଜ୍ ଡିଲିଟ୍ କରିପାରିବି, ଏଇଠି ମାନେ ମୁଁ ନିଜେ ଇମେଜ୍ କିଛି ରଖିପାରିବି, ଓକେ। ତ ଏଇଠି ଦେଖନ୍ତୁ ତଳେ ଆପଣଙ୍କୁ ବହୁତ ସାରା ଅପସନ୍ ଅଛି, କଲର୍ ଆପଣ ଯଦି କିଛି ଅଲଗା ବ୍ୟାକ୍ଗ୍ରାଉଣ୍ଡ କଲର୍ ବ୍ଲାକ୍ କରିବାକୁ ଚାହୁଁଛନ୍ତି ବ୍ଲାକ୍ କରିପାରିବେ, ଆପଣ ଏଇଠି ବହୁତ ପ୍ରକାର କଲର୍ ଅଛି, ଏଇଠି କଲର୍ ଉପରେ କ୍ଲିକ୍ କରିକି ଆପଣ ଏଇଠି ଭେରାଇଟି ଟାଇପ୍ର କଲର୍ ଅଛି, ତ ଆପଣ ସିଲେକ୍ଟ କରିକି ଆପଣ ନେଇପାରନ୍ତି, ଓକେ। ନେକ୍ସଟ୍ ଏପଟ ସାଇଡ଼୍କୁ ଯାଉଛି, ଏଇଟାକୁ ଏ ପତ୍ର ପତ୍ର ଛାଇ ଥାଉଛନ୍ତି, ଏଇ କଲର୍ଟା ଚେଞ୍ଜ କରିବା, ତ ଆ କଲର୍ ମୁଁ ଚେଞ୍ଜ କରୁଛି, ତ ବ୍ଲାକ୍ ବ୍ଲାକ୍ ଭଲ ଲାଗୁନି, ତ ଏମିତି କିଛି କଲର୍ ନୁହଁ ଯେଉଁଟାକି ତମକୁ ଭଲ ଲାଗିବ, ତ ସିମ୍ପଲ୍, ଓକେ। ଏଇଟା ମୁଁ ମାନେ ଏମିତି ନର୍ମାଲି କରୁଛି, ଓକେ, ତ ଏଇଟାକୁ ଏତେ ସିରିୟସ୍ଲି ନେଇଯିବିନି, ମୁଁ ଗୋଟେ ଆପଣମାନଙ୍କୁ ଟ୍ରାଏଲ୍ କରିବାକୁ ଦେଖିବା ପାଇଁ ଆପଣମାନଙ୍କ ପାଇଁ କରୁଛି ଏଇଟା, ମୋତେ ବି ଏତେ ଭଲ ମାନେ ଗ୍ରାଫିକ୍ ଡିଜାଇନ୍ ଆସେ ନା, ପ୍ରାକ୍ଟିସ୍ ହେବା ପାଇଁ ବହୁତ କିଛି ପ୍ରାକ୍ଟିସ୍ ଦରକାର, ତ ଆପଣମାନେ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଏଇ ଜିନିଷ ବହୁତ ଭଲ ଜିନିଷ, ଶିଖିବା ଉଚିତ, କିଛି ମଲ୍ଟି ଟ୍ୟାଲେଣ୍ଟେଡ୍ ହେବାର ଅଛି କି ନାହିଁ, କି ଜିନିଷ ଶିଖିଦେବାର ଅଛି ନାହିଁ, ଓକେ। ତ ନର୍ମାଲି ଆମର ଏମିତି ହେଇଗଲା, ତ ଆ ଭିତରେ ମୁଁ କ୍ଲିକ୍ କରୁଛି, କ୍ଲିକ୍ କରିକି ଆପଣ ଯଦି ଆନିମେସନ୍ କିଛି ଦେବାକୁ ଚାହିଁବେ ତ ଆନିମେସନ୍ ବି ଦେଇପାରିବେ, ଦେଖନ୍ତୁ କେମିତି ଆନିମେସନ୍ ଆସୁଛି, ଓକେ, ଦେଖିପାରୁଛନ୍ତି। ତ ଆନିମେସନ୍ ଦେଇଦେଲା ପରେ ଏଇ ଆପଣ ଇନଷ୍ଟାଗ୍ରାମ ହେରିକା ସବୁ ଛାଡ଼ିପାରିବେ, ବହୁତ ଆରାମସେ ୟୁଜ୍ କରିପାରିବେ, ତ ଏମିତି, ଓକେ, ଏମିତି ଆନିମେସନ୍ ଦେଇପାରିବେ, ଓକେ। ତ ଇଜି ରହୁଛି ନାହିଁ, ନେକ୍ସଟ୍ ଆପଣ କିଛି ଫଟୋ ଯଦି ଆ ଭିତରେ ଦେବାକୁ ଚାହିଁବେ ତ ଦେଇପାରିବେ, ତ ନର୍ମାଲି ମୁଁ ବ୍ୟାକ୍ କରୁଛି, ଓକେ। ନେକ୍ସଟ୍ ଆପଣ କ'ଣ କରିବେ, ଧର ଏଇଟା ଆନିମେସନ୍ ଟାଇମିଂ ଆପଣ ଯଦି ଚେଞ୍ଜ କରିବା ଟାଇମ୍, ଏଇଟା ଟାଇମିଂ ଏଇଠି ସେଟ୍ କରିପାରିବେ, ଓକେ। ତ ନେକ୍ସଟ୍ ଆ ଦେହରେ ହେଉଛି ପେନ୍, ପେନ୍ ମାନେ କି ଆପଣ ଏଇ ଯେଉଁ ଫଟୋ ଆସିବ କେମିତି ଷ୍ଟାଇଲ୍ରେ ଆସିବ, ଓକେ।
କେମିତି ଲାଗୁଛି? ଭଲ ଲାଗୁଛି ନା? ଓ ନାଇସ୍, ଓକେ। ତ ଏଇଟା ଦେବି ଦେଇଦେଲି, ନେକ୍ସଟ ପ୍ଲେ କରି ଦେଖିଦେଉଛି, ଦେଖନ୍ତୁ କ'ଣ କ'ଣ ଆମର ୟୁଜ୍ ହେଇଛି। ଓକେ, ନେକ୍ସଟ ଆଉ କିଛି ଆଉ ଡିଜାଇନ୍ ଦେବା, କମେଣ୍ଟ ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି କମେଣ୍ଟ କରିପାରିବେ। ନେକ୍ସଟ ମୋର ଉପରେ କ୍ଲିକ୍ କରୁଛି, ମୋର ଉପରେ କ୍ଲିକ୍ କରେ କିଛି ନାହିଁ, କପି ପେଷ୍ଟ ସବୁ ଅପ୍ସନ୍ ଅଛି, ନର୍ମାଲି ଆପଣ ୟୁଜ୍ କଲେ ଯେତେବେଳେ ଜାଣିପାରିବେ। ତ ସିମ୍ପଲ ନେକ୍ସଟ ମୁଁ ଏ ଲେଟର ଭିତରେ କିଛି ଲେଖିବା ଚାହୁଁଛି, ତ ଏଇଠି ମୁଁ କ୍ଲିକ୍ କରୁଛି, କ୍ଲିକ୍ କରିକି ଆପଣ ଡବଲ କ୍ଲିକ୍ କରୁଛି, ଡବଲ କ୍ଲିକ୍ କଲା ପରେ ହିଁ ତ ଲେଖିହେବ। ଓକେ, ସିମ୍ପଲ ହେଇଗଲା। ନେକ୍ସଟ ଆପଣ ଧର କିଛି ଇମେଜ୍ ଦେବାକୁ ଚାହୁଁଛନ୍ତି, ତ ଇମେଜ୍ ଆଣିବାକୁ ଚାହୁଁଛନ୍ତି ଯଦି ଏଇଠି ଯିବେ, ଏଇଠି ଦେଖନ୍ତୁ ଆହୁରି ବହୁତ କିଛି ଜିନିଷ ଅଛି। ମୁଁ ଯେତେବେଳେ ଆପଣ କ୍ଲିକ୍ କଲି ତ ଏଇଠି ଆନିମେସନ ଆପଣଙ୍କ ଆଇଲା, ଟ୍ରାନ୍ସଫର୍ ଆପଣ ଯଦି ଆକୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି ତ କମେଇ ପାରିବେ, ବଢ଼େଇ ପାରିବେ, ଯେଉଁ ଯେମିତିକି ଆମେ ବ୍ରାଇଟନେସ୍ ମାନେ ଇଏ ଜିନିଷ କମେଇବା ପାଇଁ। ପୋଜିସନ୍ ଆପଣ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି ପୋଜିସନ୍ ଆପଣ ଚେଞ୍ଜ କରିପାରିବେ। ଓକେ, ତ ବହୁତ କିଛି ଜିନିଷ ରହୁଛି। ନେକ୍ସଟ ଫଟୋ କିଛି ଆଡ଼୍ କରିବାକୁ ଚାହିଁଲେ ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଏ ସାଇଟ୍ରେ ଯେଉଁ ପ୍ଲସ୍ ଆଇକନ୍ ଥିଲା, ଏଇ ପ୍ଲସ୍ ଆଇକନ୍, ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ କିଛି ବି ଆପଣ ଏକ୍ସଟ୍ରା ଫଟୋ କିଛି ଇଏ ଆନିମେଟ୍ ମାନେ କିଛି ବି ଏଲିମେଣ୍ଟସ୍ ଆପଣ ଯଦି ଏଡ୍ କରିବାକୁ ଚାହିଁବେ ତ ଏଲିମେଣ୍ଟସ୍ ଉପରେ କ୍ଲିକ୍ କରିକି କିଛି ସର୍ଚ୍ଚ କରିକି ଆପଣ ଏଲିମେଣ୍ଟସ୍ ନେଇପାରିବେ। ଯେମିତିକି ସିମ୍ପଲି ଆପଣ କିଛି ବି ଏଲିମେଣ୍ଟସ୍ ନେବାକୁ ଚାହୁଁଛନ୍ତି, କିଛି ଟପ୍ ଅପ୍ ଟାଇପ୍ର କରିବାକୁ ଚାହୁଁଛନ୍ତି। ଓକେ, ତ ସିମ୍ପଲି ମୁଁ ଧର ଏଲିମେଣ୍ଟ ନେବାକୁ ଚାହୁଁଛି। ଓକେ, ତାକୁ ସିଲେକ୍ଟ କଲି, ସିଲେକ୍ଟ କଲା ପରେ ଦେଖନ୍ତୁ ଏଇଟାକୁ ଆଣିକି ଏଇଠି ରଖିଦେଉଛି। ତ ଆପଣ ଯେଉଁଠୁ ରଖିବାକୁ ଚାହିଁବେ ଧର ସାଇଜ୍ ବି ଆଗରୁ କମେଇ ପାରିବି, ବଢ଼େଇ ପାରିବି। ଓକେ, ସିମ୍ପଲ। ଓକେ, ରହିଲି କଲର୍। ଯଦି ଆପଣ ଚେଞ୍ଜ କରିବାକୁ ଚାହିଁବେ ତ ତା'ର କଲର୍ ସବୁ ଚେଞ୍ଜ କରିପାରିବେ। ତ ମାନେ ଯେଉଁ ତଳ ସବୁ ଏଇ ଯେଉଁ କଲର୍ ଦେଖିଛନ୍ତି ଚେଞ୍ଜ ହେଉଛି, ଜାଣିପାରୁଛନ୍ତି ନା ନାହିଁ? କିଛି ଜାଣିପାରୁଛନ୍ତି ତ ଫ୍ରେଣ୍ଡସ୍? କେମିତି ହେଉଛି, ଭଲ ଜିନିଷ ନା, ମଜା ଆସୁଛି ନା ଦେଖିକି? ତ ଏଇଟା ଜିନିଷ ସବୁ ଶିଖିବା ଉଚିତ। ଏମିତି ନାହିଁ ମୁଁ ଖାଲି କହୁଛି ଆପଣମାନେ ଶିଖିବେ ନା, ଆପଣମାନେ ନିଜେ ବି ପ୍ରାକ୍ଟିସ୍ କରିବେ। ଓକେ, ପ୍ରାକ୍ଟିସ୍ କରନ୍ତୁ, ସବୁ ଶିଖନ୍ତୁ, କିଛି ମଲ୍ଟି ଟ୍ୟାଲେଣ୍ଟେଡ଼୍ କାମ ରଖନ୍ତୁ। ଏଗୁଡ଼ା ସବୁ ଗ୍ରାଫିକ୍ ଡିଜାଇନ୍ ଏଗୁଡ଼ା ସବୁ ଆପଣ ଯଦି ଶିଖିଥିବେ ଆପଣ ଫ୍ରିଲାନ୍ସିଂ କାମରେ ଆପଣଙ୍କୁ ଏଗୁଡ଼ା ବହୁତ କାମରେ ଆସିବ, ଆଉ ଇନକମ୍ କରିପାରିବେ। ଆପଣମାନେ କହୁଛନ୍ତି ନା ଭାଇ ଆପଣ ଫ୍ରିଲାନ୍ସିଂ କାମ କ'ଣ? ଫ୍ରିଲାନ୍ସିଂ କାମ ହେଉଛି ଅନଲାଇନ୍ ଥ୍ରୁରେ ଆମେ ଜଣଙ୍କ ପାଇଁ କାମ କରିବା, ଆଉ ଯେଉଁଟାକି ପେମେଣ୍ଟ ବି ମିଳେ ଆମକୁ। ଓକେ, ତ ଏସବୁ ଜିନିଷ ଆପଣ ଫ୍ୟୁଚର୍ରେ କାମରେ ଆସିବ, ଏବେ ସବୁ ଶିଖନ୍ତୁ ଭଲ ଭାବରେ। ମୁଁ ଆପଣମାନଙ୍କୁ ଏବେ ଶିଖଉଛି, ଫ୍ୟୁଚର୍ ଯେତେବେଳେ ଧୀରେ ଧୀରେ ମୋର ଟିକେ ଡେଭଲପ୍ ହେବି, ଟେକ୍ନିକାଲ୍ ଚ୍ୟାନେଲ୍ ଆସିବ ଆମର, ଯଦି ଡେଭଲପ୍ ହେବ, ୟୁଟ୍ୟୁବ୍ ଟିକେ ଭଲ ଇନକମ୍ ହେବ, ମୁଁ ଟାଇମ୍ ସେତେ ଦେଇପାରିବି, ଆଉ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଭ୍ୟୁ ଏବେ ଟିକେ କମ୍ ହେଉଛି, ଭ୍ୟୁ ଟିକେ ଯେତେ ବଢ଼ିବ ମୁଁ ଆପଣମାନଙ୍କ ପାଇଁ ସେତେ ଭିଡ଼ିଓ ନେଇକି ଆସିପାରିବି। ଓକେ, ନେକ୍ସଟ ଆପଣ କଲର୍ ଚେଞ୍ଜ କରିପାରିଲେ, କ୍ରପ୍ ଆପଣ କରିବାକୁ ଚାହୁଁଛନ୍ତି କିମ୍ବା ଆନିମେସନ୍ ଆଥିରେ କିଛି ଆନିମେସନ୍ ଦେବାକୁ ଯଦି ଚାହୁଁଛନ୍ତି ତ ସେମିତି ସେଇଟା ବି ଦେଇପାରିବେ। ଓକେ, ଏ ଆନିମେସନ୍ ଦେଲି, ଓକେ ନର୍ମାଲ, ତ ଆଧିରେ ବି ଆପଣ ସବୁ ସେଇ ସେମ୍ ଜିନିଷ କରିପାରିବେ। ନେକ୍ସଟ ଆପଣମାନଙ୍କୁ ତ କହିଲେ ଏଇଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଆପଣ ଅଲଗା ବି କିଛି ଯଦି କିଛି ଆଣିବା ପାଇଁ ଚାହୁଁଛନ୍ତି, ଟେକ୍ନିକାଲ୍ ଜିନିଷ, କିଛି ଅଲଗା ଜିନିଷ, ତ ସେ ଜିନିଷ ବି ଆଣିପାରିବେ। ତ ନେକ୍ସଟ ଆଉ କ'ଣ ଆଣିବେ, ଏଇଠି ସର୍ଚ୍ଚ କରିବି, ଆପଣ ଲେଖିକି ସର୍ଚ୍ଚ କରିବି ଆଣିପାରିବେ। ନେକ୍ସଟ ଆପଣ ଯଦି ଆପଣ ଗ୍ୟାଲେରୀ ଭିତରୁ କିଛି ଆଣିବାକୁ ଚାହୁଁଛନ୍ତି ତ ଗ୍ୟାଲେରୀ ଉପରେ କ୍ଲିକ୍ କରିକି ଆଣିପାରିବେ। ଅପଲୋଡ଼୍ କରିବାକୁ ଚାହୁଁଛନ୍ତି ଅପଲୋଡ଼୍ କରିପାରିବେ। ଟେକ୍ସ କିଛି ଦେବାକୁ ଚାହୁଁଛନ୍ତି, ଏକ୍ସଟ୍ରା କିଛି ଟେକ୍ସ ଆପଣ ଏଡ୍ କରିବାକୁ ଚାହୁଁଛନ୍ତି ତ ଏଇ ଟେକ୍ସ ଉପରେ କ୍ଲିକ୍ କରିକି ମଧ୍ୟ ଟେକ୍ସ ଏଡ୍ କରିପାରିବେ। ମୋର ଉପରେ କ୍ଲିକ୍ କରୁଛି, ମୋର ଉପରେ କ୍ଲିକ୍ କଲେ ଆମକୁ ବହୁତ ସାରା ଏଠି ଅଡ଼ିଓ ପାଇଁ, ଭିଡ଼ିଓ ପାଇଁ, ଫଟୋ ପାଇଁ, ଷ୍ଟାଇଲ୍ ପାଇଁ ବହୁତ କିଛି ଜିନିଷ, ବହୁତ କିଛି ଜିନିଷ ମିଳିବ ଆପଣ। ମୁଁ କହୁଛି ନା ମାନେ ବହୁତ ଏଇଟା ମାନେ ମଲ୍ଟି ଟ୍ୟାଲେଣ୍ଟେଡ଼୍ ଆପ୍ଲିକେସନ୍ଟା, ଆଦିରେ ଆପଣ କରିବା ଉଚିତ, ଶିଖନ୍ତୁ ଜଲ୍ଦି। ଆଉ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଶିଖନ୍ତୁ, ଯେତେ ଶିଖିବେ ସେତେ ଭଲ ରହିବ, ମୋତେ ବି ଖୁସି ଲାଗିବ ଆପଣମାନେ ଶିଖିଲେ, ଆପଣମାନେ ଗ୍ରୋ କଲେ ମୋତେ ସେଇଟା, ମୁଁ ସେଇଟା ପାଇଁ ହିଁ ଏ ଚ୍ୟାନେଲ୍ରେ ଓଡ଼ିଆରେ ହିଁ କରୁଛି। ଭ୍ୟୁ କମ୍ ହେଉଛି, ଆମର କମ୍ୟୁନିଟି କମ୍, କିନ୍ତୁ ଏତେ ଲୋକ ବି ଦେଖୁନାହାନ୍ତି, ଫେର ବି ମୁଁ ଓଡ଼ିଆରେ ହିଁ କରୁଛି। କାହିଁକି ନା, କାହିଁକି ଆପଣମାନେ ଶିଖିଲେ ମୋତେ ଖୁସି ଲାଗୁଛି, କାସ୍ ଜଣେ ତ କିଏ କାମରେ ଆସିବ ଜିନିଷ, ସେ ଆଶା ନେଇକି ଚ୍ୟାନେଲ୍ କରିଥିଲି ମୁଁ। ଓକେ, ତ ବହୁତ କିଛି ଜିନିଷ ଆମର ଏଇଠି ରହିଲା, ବହୁତ କିଛି ଜିନିଷ ଆସିପାରିଲା, ତ ଆପଣ ଦେଖିପାରିଲେ, ନୋଟିସ୍ କଲେ କ'ଣ କ'ଣ କରିପାରୁଛେ। ଓକେ, ନେକ୍ସଟ ଆପଣ କମ୍ପ୍ଲିଟ୍ ହେଇଗଲା ପରେ ଆପଣ ଯାହା କହିବା କଥା କମ୍ପ୍ଲିଟ୍ କଲେ, କିଛି ଟେକ୍ସ ତର ଦେବାକୁ ଚାହୁଁଛନ୍ତି, ଆଉ କିଛି ଆନିମେସନ୍ ଦେବାକୁ ଚାହୁଁଛନ୍ତି ଦେଇପାରନ୍ତି, ମୁଁ ଆପଣଙ୍କୁ କହୁନି। ଓକେ, ତ ଆର କଲର୍ଟା ଟିକେ ଚେଞ୍ଜ କରିଦେବା, ରେଡ଼୍ ଅଛି ନା, ରେଡ଼୍ କଲର୍ଟାକୁ ଅଲଗା କିଛି କରିଦେବା, ତ କେଉଁ କଲର୍ କଲେ ଭଲ ଲାଗୁଛି ଏଇଟା ଦେବ, ସିମ୍ପଲ। ଓକେ, ବେଶୀ ବି ଅରେଞ୍ଜ ନାହିଁ, ବେଶୀ ବି ନାହିଁ, ଓକେ ସିମ୍ପଲ ଏଇଟା। ଓକେ, ଓକେ ଏମିତି ରହିଲା। ନେକ୍ସଟ ଆପଣ କମ୍ପ୍ଲିଟ୍ ହେଇଗଲା, କମ୍ପ୍ଲିଟ୍ ହେଇଗଲା ପରେ ଆପଣ ଆକୁ ପ୍ଲେ କରିକି ଦେଖିପାରନ୍ତି, ତ ପ୍ଲେ ଉପରେ କ୍ଲିକ୍ କରୁଛି, ତ ସିମ୍ପଲି ଆମର ଏହିପରି ଟେମ୍ପ୍ଲେଟ୍ ଆସିବ। ଓକେ, ତ ନେକ୍ସଟ ଆପଣ ଯଦି ପୋଜିସନ, ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି, ଯଦି ଆପଣ ପୋଜିସନ ଚେଞ୍ଜ କରିବାକୁ ଚାହିଁବେ ତ ଆକୁ ପୋଜିସନ ବି ଏମିତି ଚେଞ୍ଜେସ୍ କରିପାରିବେ, ଆପଣ ଉପରେ ଡିପେଣ୍ଡ କରୁଛି ଯଦି ଏମିତି ପୋଜିସନ ରଖିବାକୁ ଚାହିଁବେ। ଓକେ, ମାଉସ୍ ଉପରେ କ୍ଲିକ୍ କରିକି ଆକୁ ବି ଏମିତି ଚେଞ୍ଜେସ୍ କରିପାରିବେ। ଓକେ, ଦେଖନ୍ତୁ ସିମ୍ପଲ ମୁଁ ଆକୁ କ୍ଲିକ୍ କରୁଛି, ନେକ୍ସଟ ଏଇଠି ଲାଗୁଛି ଟେକ୍ନିକାଲ ଲସିମ। ଓକେ, କମ୍ପ୍ଲିଟ୍। ଆଧିରେ ବି ଯଦି ଆପଣ କିଛି ଏଫେକ୍ଟ ଦେବାକୁ ଚାହିଁବେ, ଆଡ଼ଜଷ୍ଟ କରିବାକୁ ଚାହିଁବେ, ଦେଖନ୍ତୁ ଆଡ଼ଜଷ୍ଟ କରିବାକୁ ଚାହିଁଲେ ଆଧିରେ ବି କଲର୍ ଆପଣ ଆଡ଼ଜଷ୍ଟ କରିପାରିବେ, ସେମିତି ନାହିଁ ଯେ ଆଧିରେ ଆଡ଼ଜଷ୍ଟ କରିପାରିବେନି, ଆଧିରେ ବି ବହୁତ କିଛି କଲର୍ ଆପଣ ଆଡ଼ଜଷ୍ଟ କରିପାରିବେ, ବହୁତ କିଛି ଜିନିଷ ରହୁଛି ଆଧିରେ, ଆପଣ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କ'ଣ କ'ଣ କରିବାକୁ ଚାହୁଁଛନ୍ତି, କେମିତି କ'ଣ କରିବେ। ଓକେ, ହାଇଲାଇଟ୍, ଏସବୁ ଜିନିଷ ବହୁତ କିଛି ଜିନିଷ ରହୁଛି, ଆପଣ ଟ୍ରାଏ କରନ୍ତି ସବୁ ଜିନିଷ, ଟ୍ରାଏ କଲେ ଆପଣ ଧୀରେ ଧୀରେ ପ୍ରାକ୍ଟିସ୍ ଯେତେବେଳେ କରିବେ, ଏମିତି ନାହିଁ ଯେ ଆପଣ ଥରେ କରିଲେ ଶିଖିଯିବେ। ମୁଁ ଯେତେବେଳେ ଆପ୍ଲିକେସନ୍ ପ୍ରଥମେ ଆସିଲି କିନ୍ତୁ ମୁଁ ବହୁତ କିଛି ଜାଣିପାରୁନଥିଲି, କିଛି ହେଇପାରୁନଥିଲି, ବହୁତ ସାରା ଟ୍ୱିଟର ଭିଡ଼ିଓ ଦେଖିଲି, ଇଏ କଲି, ତା'ପରେ
ଦେଖିଲି, ଯେତେ ବି ଦେଖିଲେ ମୁଁ ଭୁଲି ଯାଉଥିଲି। ନେକ୍ସଟ ମୁଁ କ'ଣ କଲି ନା, ସବୁଯାକ ଅପସନକୁ ୟୁଜ୍ କଲି, ୟୁଜ୍ କଲି, ଭିଡ଼ିଓ ବନେଇଲି, ତା'ପରେ ଫଟୋ ଏଡ଼ିଟିଂ କଲି, ଇଏ କଲି, ବହୁତ ସାରା ଫଟୋ ବନେଇଲି, ଡିଲିଟ୍ କଲି, ଇଏ କଲି, ଏମିତି 30-40 ଖଣ୍ଡେ ବନେଇଲି, ତା'ପରେ ବହୁତ କିଛି ଜିନିଷ ଶିଖିପାରିଲି। ତ ସେମିତି ହିଁ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମିନ୍ ନାଇଁ ଯେ ଆମକୁ ବହୁତ ବଡ଼ ଘୋଷିକି ବିଦ୍ୟା କିଛି ମନେ ରଖିବାକୁ ପଡ଼ୁଛି, ବହୁତ ବଡ଼ ବହି, ଏଇଟା ତ ଇଣ୍ଟରେଷ୍ଟିଂ ଜିନିଷ, ମଜା ବି ଆସିଲା ଜିନିଷ। ତ ଆରାମସେ ଆପଣ ଆକୁ ପ୍ରାକ୍ଟିସ୍ କରିବେ, ଯେତେବେଳେ ଫ୍ରି ଟାଇମ୍ ମିଳିବ, ବସିଲେ କାନଭା ଆପ୍ଲିକେସନ୍ ଖୋଲେ, ନେଟ୍ ସ୍ପିଡ଼୍ ହେଉଛି, ତ ପ୍ରାକ୍ଟିସ୍ କଲେ, ଭିଡ଼ିଓ କିଛି ଟ୍ୱିଟର୍ ଭିଡ଼ିଓ ଦେଖିଲେ, କାନଭା ଇଏରେ କେମିତି କିଛି ଏଡ଼ିଟିଂ କରିବା, ଆଧିରେ ଆସିକି ପ୍ରାକ୍ଟିସ୍ କଲେ, ସିମ୍ପଲ୍ ସି ଫଣ୍ଡାମେଣ୍ଟାଲ୍ ନା କ'ଣ କହୁଛନ୍ତି। ନେକ୍ସଟ କମ୍ପ୍ଲିଟ୍ ହେଇଗଲା ପରେ ଆପଣଙ୍କର ଏଇଠି ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। ଡାଉନଲୋଡ଼୍ ଉପରେ କ୍ଲିକ୍ କଲେ ଆପଣ ଏଇଠି ନର୍ମାଲି ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେଉଛି, ତ କ୍ଲିକ୍ କଲେ ଏବେ ଇଏ ଡାଉନଲୋଡ଼୍ ହେବାକୁ ଲାଗିବ, ମୋର ଇଏ ଆମର ଡାଉନଲୋଡ଼୍ ହେବାକୁ ଲାଗିଲା। ତ ଏହିପରି ଆରାମସେ ଆପଣ ଗ୍ରାଫିକ୍ ଡିଜାଇନ୍ କିଛି ବି ଏଇଟା ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଗୋଟେ ଜିନିଷ କହିଲି, ଆପଣ ଅଲଗା କିଛି ଟେମ୍ପ୍ଲେଟ୍ ଆପଣଙ୍କ ହିସାବରେ ଦେଇ ସେଇଠି ସର୍ଚ୍ଚ କରନ୍ତୁ, ଦେଖନ୍ତୁ କ'ଣ ଆପଣ ବନେଇବେ, ତ ସେଇ ହିସାବରେ ଆପଣ ଯାହା ବି ବନେଇବାକୁ ଚାହିଁବେ ବନେଇପାରିବେ। ଆଉ ପ୍ରାକ୍ଟିସ୍ କରନ୍ତୁ, ସର୍ଚ୍ଚ କରନ୍ତୁ, ଏସବୁ ଜିନିଷ ବନାନ୍ତୁ, ଧୀରେ ଧୀରେ ହିଁ ପ୍ରାକ୍ଟିସ୍ ହେବ, ଏକାଥରେ ସବୁ ହେବନି। ଗଛ ଗୋଟେ ଲଗେଇଲେ ଯେଉଁମାନେ ଲାଷ୍ଟ ଟାଇମ୍ ଅଛନ୍ତି, ମୁଁ ଯେଉଁ ଉଦାହରଣ ଦେଉଛି, ମୋତେ ତଳେ କମେଣ୍ଟ ନିଶ୍ଚୟ ଲେଖି କହିବେ, ତ ଭାଇ ଏଇ ଉଦାହରଣଟା ଆପଣ ଦେଇଥିଲେ ବୋଲିକି, ତାହେଲେ ମୋତେ ଖୁସି ଲାଗିବ ଯେ ଆପଣମାନେ ଲାଷ୍ଟ ଟାଇମ୍ ଦେଉଛନ୍ତି। ଗୋଟେ ଗଛ ଆମେ ଯଦି ବଢ଼ୁଛେ, ଯେଉଁ ଗଛରେ ଧର ଆମ୍ବ ଖାଉଛେ, କିମ୍ବା ଧାନ ଗଛ, ଆମେ ଯେଉଁ ଚାଉଳ ପେଟରେ ଭାତ ଯାଉଛି ଆମ ପେଟକୁ, ତ ଭାବିଲେ ସେ ଧାନ ଗଛ ଆମକୁ କେତେ ପ୍ରୋଗ୍ରାମ୍ ପରେ, କେତେ କ'ଣ କଲା ପରେ ସେ ଧାନ ଗଛ ଉଠୁଛି। ଫାଷ୍ଟ ଧାନ ତଳି ରୁଆ ହେଉଛି, ମାନେ ବିଲକୁ ଆମର ହଳ କରାଇ ଘାସ ମରା ହେଉଛି, ଘାସ ମରା ପାଣି ଦିଆ, ମାନେ ପାଣି ଦିଆ ହେଲା, ମାନେ ବର୍ଷା ହେବ, ଇଏ ଆସିଲେ ତା'ପରେ ପୁଣି ଆଉଥରେ ହଳ କରାହେଉଛି, ହଳ କରାଗଲା ପରେ ଧାନ ବୁଣା ହେଉଛି, ଧାନ ବୁଣିଲା ପରେ ସେ ତଳି ଓପାଡ଼ି ନେଇକି ତାକୁ ରୁଆ ହେଉଛି, ରୋଇଲା ପରେ ତା ଦେହରେ କେତେ ସାର ଫାର କେତେ କ'ଣ ଧନ୍ଦା କରିବାକୁ ପଡ଼ୁଛି, ତା'ପରେ ସେ ବଡ଼ ହେବ, ବଡ଼ ହେଲା ପରେ ତା'ପରେ ଯାଇକି ଧାନ ହେବ, ଧାନ ହେଲା ପରେ କେତେ କ'ଣ ପ୍ରୋସେସିଂ ରହୁଛି ଜାଣିପାରୁଛନ୍ତି। ଧାନ ହେବ, ଗଛ କଟା ହେବ, ଶୁଖିବ, ଶୁଖିଲା ପରେ ତାକୁ ବିଲରୁ କାଢ଼ିକି ଅଣା ହେବ, ତାକୁ ବାଡ଼ା ହେବ, ବାଡ଼ା ହେଇକି ସେ ଧାନ ଆସିବ, ଧାନକୁ ତା'ପରେ ଶୁଖା ହେବ କିମ୍ବା ଉଷ୍ଣ ଜଳ କଲାରେ ତାକୁ ସେକା ହେବ, ମାନେ ପାଣିରେ ସିଝା ହେବ, ସିଝା ହେଇକି ପୁଣି ଶୁଖା ହେବ, ଏମିତି ସବୁ କରାହେବେ, ବହୁତ କିଛି ଜିନିଷ ହୁଏ, ତା'ପରେ ଆମେ ପେଟରୁ ଖାଇପାରୁଛେ। ତ ସେମିତି ହିଁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କଣ୍ଟିନ୍ୟୁଅସ୍ଲି ଆପଣଙ୍କୁ ପ୍ରାକ୍ଟିସ୍ କଲେ ହିଁ ହେବ। ଆମକୁ ଏମିତି ଭାତ ଖାଇଲା ଭଳିଆ ଜିନିଷ ନୁହେଁ, ଏଇଟା ବହୁତ ଇଜି ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ, ଗୀତ କାନରେ ଶୁଣୁଥାନ୍ତି, ଏପଟେ ଏଡ଼ିଟିଂ କରନ୍ତୁ, ବାସ୍ ଏତିକି ଜିନିଷ ମୁଁ ଆପଣଙ୍କୁ କହୁଛି। ତ ଭିଡ଼ିଓରେ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସାହାଯ୍ୟରେ ଜଣେଇବେ, ଆଉ ଯଦି ବି କିଛି ଆପଣଙ୍କର ଡାଉଟ୍ ରହୁଛି, କିଛି ପ୍ରୋବ୍ଲେମ୍ ହେଲା, କିଛି ବି ଯାହା ବି ଅସୁବିଧା ହେଉଛି, ନିଶ୍ଚୟ କମେଣ୍ଟରେ ଲେଖନ୍ତୁ, ଏଇ ଟପିକ୍କୁ ରିଲେଟେଡ୍ ଯାହା ବି ପ୍ରୋବ୍ଲେମ୍ ହେଉଛି କମେଣ୍ଟରେ ଲେଖନ୍ତୁ, ମୁଁ ନିଶ୍ଚୟ ଆପଣଙ୍କ କମେଣ୍ଟରେ ରିପ୍ଲାଏ ଦେବି। ଏଇ ତାପରେ ଡେରି ହୋଇପାରେ, କିନ୍ତୁ ନିହାତି କମେଣ୍ଟରେ ରିପ୍ଲାଏ ଦେବି। ଆଉ ଯେଉଁମାନେ ବି ମୋ ସାଙ୍ଗେ ଯୋଡ଼ିବାକୁ ଚାହୁଁଛନ୍ତି, ମୋ ସାଙ୍ଗେ କିଛି କଥା ପର୍ସନାଲି କିଛି କଥା ହେବାକୁ ଚାହୁଁଛନ୍ତି, କିଛି ଜିନିଷ ଟପିକ୍ ଗୋଟେ ଜାଣିବା ପାଇଁ ଚାହୁଁଛନ୍ତି, ତ ଟେକ୍ନିକାଲ ଅସିମ୍ ଆମର ଯେଉଁ ଫେସବୁକ୍ ପେଜ୍ ଅଛି, ଟେକ୍ନିକାଲ ଅସିମ୍ ଇନଷ୍ଟାଗ୍ରାମ ପେଜ୍ ଅଛି, ସେଇଟାକୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ଫଲୋ କରିକି ସେଇଠି ମୋତେ ଆସିକି ମେସେଜ୍ ସାହାଯ୍ୟରେ କିଛି ମେସେଜ୍ କରନ୍ତୁ, ଯାହା ବି ପ୍ରୋବ୍ଲେମ୍ ଆପଣ ହେଉଛି, ମୁଁ ଆପଣ ମେସେଜ୍ରେ ରିପ୍ଲାଏ ନିଶ୍ଚୟ ଦେଇଦେବି। ହେଇଥାଇପାରେ ଗୋଟେ ଦୁଇ ଦିନ ଡେରି ହୋଇପାରେ, ଗୋଟେ ଦୁଇ ଘଣ୍ଟା ଡେରି ହୋଇପାରେ, କିନ୍ତୁ ରିପ୍ଲାଏ ନିଶ୍ଚୟ ଆପଣ ମିଳିବ, ଏଇଟା ମୁଁ ଆପଣଙ୍କୁ 100% ସିଓର ହେଇ କହୁଛି, ଆଉ ଏଇଟା ମୋର ଆପଣଙ୍କୁ 100% ଗ୍ୟାରେଣ୍ଟି, ନିଶ୍ଚୟ ରିପ୍ଲାଏ କରିବି। ଓକେ, ତ ବାସ୍ ଆଉ କ'ଣ କହିବି, ଏ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ, ସେତେବେଳେ ଯାଏଁ ଜୟ ହିନ୍ଦ୍ ବନ୍ଦେ ମାତରମ୍।